କଳିଙ୍ଗ ସମାଚାର। ରାଜଗାଙ୍ଗପୁରରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ରାଜଗାଙ୍ଗପୁର ସହରର ଏନ୍ଏସି ବିଲ୍ଡିଂ ନିକଟରେ ଥିବା ଏମ୍ଡି ଗ୍ୟାସ୍ଙ୍କ ଦୋକାନରେ ଏମ୍ଡି ଇଫ୍ତେକାର ଦୀର୍ଘ ଦିନ ଧରି ଭଡ଼ାରେ ଚପଲ ଓ ଇଣ୍ଟରନେଟ୍ ଦୋକାନ କରିଆସୁଛନ୍ତି। ଉଭୟଙ୍କ ମଧ୍ୟରେ ପୂର୍ବରୁ କୌଣସି କାରଣ ଯୋଗୁଁ କନ୍ଦଳ ସୃଷ୍ଟି ହୋଇଅଛି। ଏହାର ସମାଧାନ ପାଇଁ ଉଭୟ କୋର୍ଟ ଦ୍ୱାରସ୍ଥ ହୋଇଛନ୍ତି। କେସ୍ର ଶୁଣାଣି ଶେଷ ନ ହେବା ପୂର୍ବରୁ ଘର ମାଲିକ ଏମ୍ଡି ଗ୍ୟାସ୍ କିନ୍ନରମାନଙ୍କ ସହାୟତାରେ ଘର ଖାଲି କରିବା ପାଇଁ ଚେଷ୍ଟା କରିଛନ୍ତି, ଯାହାଫଳରେ କିନ୍ନରମାନେ ଦୋକାନ ଭିତରକୁ ପଶିଆସି ଚପଲଗୁଡ଼ିକ ବାହାରେ ଫୋପାଡ଼ିବା ସହିତ 2 ଲକ୍ଷ ଟଙ୍କା ନେଇଯାଇଥିବା ଥାନାରେ ଅଭିଯୋଗ ହୋଇଛି। ନମସ୍ତେ, ଜୟ ଶ୍ରୀ ମହାକାଳ। ମୁଁ ଜୟଦେବ ବାଟି, ସୁନ୍ଦରଗଡ଼ ଟ୍ରାନ୍ସଜେଣ୍ଡର କିନ୍ନର ଆସୋସିଏସନର ପ୍ରେସିଡେଣ୍ଟ। ଆଜି ଯେ ଘଟଣାଟା ହୋଇଛି ଦୋକାନକୁ ନେଇକରି, ସେଇଟା କ'ଣ ଘଟଣା ହୋଇଛି, କ'ଣ ପାଇଁ ହୋଇଛି? ଆକ୍ଚୁଲି କ'ଣ, ସେଇଟା ଆମର ଦୋକାନ ଅଛି। ଆକ୍ଚୁଲି ଆମର କାହା ନାଁରେ ଅଛି ଦୋକାନଟା? ଗ୍ୟାସ୍ଉଦ୍ଦିନ। ହଁ, ସେ ଆମର ଚାଚା ଆକ୍ଚୁଆଲି ରାଜଗାଙ୍ଗପୁରରେ ରୁହେ। ଆମର ଲକଡାଉନ ଚାଲୁଛି, ଆମର କିନ୍ନର ପାଇଁ କିଛି ନାହିଁ, ଖାଇବା ପିଇବା ସବୁ ଜିନିଷ ଏବେ ବନ୍ଦ ହୋଇଗଲେ। ଗଭର୍ଣ୍ଣମେଣ୍ଟ ବି କିଛି କରୁନାହାନ୍ତି। ଆମେ ଗ୍ୟାସ୍ ଚାଚା ସାଙ୍ଗରେ କଥା ହୋଇଥିଲେ, ସେ କହିଲେ କି ଆପଣ ଆସ, ଆମର ଗୋଟେ ସପ୍ ଅଛି ଯିଏ ବ୍ୟାକେଟ୍ ଅଛି ହେଲା। ତ ଯେବେ ଆମେ ଆସିଲେ ଦେଖିଲେ, ଆମେ ପଶିଲେ ଭିତରକୁ, ଆମର କାମ ଷ୍ଟାର୍ଟ ଆରମ୍ଭ କଲେ କାମ କରିବା ପାଇଁ ହେଲା। ତାପରେ କ'ଣ ହେଲା, ଦେଖିଲେ କି କିଛି ଲୋକ ଆସିଲେ। ଏଟା କେବଳ ଘଟଣାଟା ଆଜି 10:30 ବେଳେ, 10:30 ବେଳେ। ହଁ, ତ କିଛି ଲୋକ ଆସିଲେ ବାଡ଼ାବାଡ଼ି ନେଇକି ପୁରା ମାନେ ଡାଇରେକ୍ଟଲି ଆଟାକ୍ କରିଦେଲେ ଆମ ଘରକୁ, ଆପଣ ଏଇ ଦୋକାନରେ ବସିପାରିବେନି ଏମିତି ସେମିତି ହେଲେ କାହିଁକି ନାଇଁ, ଏଇ ଦୋକାନ ଆମର, ଆମ ଘରେ ଯଦି ଏଇ ଦୋକାନଟା ଆପଣଙ୍କର, ତ ଯଦି ଆପଣଙ୍କର ପ୍ରୁଫ୍ ଅଛି କିଛି ତ ପ୍ରମାଣ ପତ୍ର ଅଛି କିଛି ଦେଖ, ତ ସିଏ କହିଲେ କି ଆମର ପାଖରେ କିଛି ନାହିଁ, ଯାହା ବି ଅଛି ଆମେ ଥାନାରେ ନାଇଁ ତ କୋର୍ଟରେ ଦେଖାଇ ହେଲା। ତାପରେ ଆମେ କହିଲେ ହଉ ଠିକ୍ ଅଛି, ଆପଣ ଯାଅ ଥାନାକୁ, ପେପର୍ ନେଇକି ଏଗ୍ରିମେଣ୍ଟ କପି ଯଦି ଅଛି ଆପଣ ନେଇକି ଆସ, ନେଇକି ଥାନାକୁ ନେଇକି ଯାଅ। ତାପରେ ସେ ବହୁତ ଯୁକ୍ତି କଲେ ଆମ ସାଙ୍ଗରେ ହେଲା, ବାଡ଼ାବାଡ଼ି ବି କଲେ, ଆମର 2 ପିଲାଟାର ଚେନ୍ ସେ ଛଡ଼ାଇକି ନେଇନେଲେ, ତାପରେ 2ଟା ଫୋନ୍ ବି ନେଇନେଲେ, ଅର୍ ଗୋଟେ ଝୁମ୍କା ତାଙ୍କର ଗୋଲ୍ଡେନ୍ ଝୁମ୍କା ବି ଥିଲା, ସେଇଟା ବି କଡ଼େ କି ଛଡ଼ାଇ ନେଲେ, ପୁରା ମୋତେ କି ପୁରା ବହୁତ ଯୁକ୍ତି ହେଲା। ତାପରେ ଏବେ ଆମେ ଆସିଲେ ଥାନାକୁ, ଥାନା ଅଧିକାରୀ କହୁଛନ୍ତି ଆମକୁ ଏବେ କି ସେଇ ମ୍ୟାଟରଟା ଅଛି ହାଇକୋର୍ଟରେ, ସେ ହାଇକୋର୍ଟରେ ଅର୍ଡ଼ର ନେଇକି ଆସିଛି କି ଯେ 2 ସାଲ ପୂର୍ବରୁ ଟେନେଣ୍ଟ ଅଛି, କେଉଁ ଅଛି କ'ଣ ଅଛି, କିଛି ତ ଏଗ୍ରିମେଣ୍ଟ ନାହିଁ, ଆମେ ଦେଖୁଛୁ କିଛି ନାହିଁ, ଏଗ୍ରିମେଣ୍ଟ ଅଛି ନାହିଁ, କିଛି ଡକ୍ୟୁମେଣ୍ଟସ୍ ଅଛି କିଛି ନାହିଁ। ଯାହା ପୂର୍ବରୁ ଆପଣ ଆସିକିରି ତାଙ୍କ ସାଙ୍ଗରେ କଥା ହେଇଥିଲେ? ହଁ, ଗ୍ୟାସ୍ ଚାଚା ନିଜେ ଆସିଥିଲେ, ତାଙ୍କର ପୁଅ ବି ଆସିଥିଲେ, ଆକାଶ ହାକି ସମସ୍ତେ ଆସିଥିଲେ, ସେଇ ଯେଉଁ ଟେନେଣ୍ଟ ବି କ'ଣ ବୋଧେ ଅଛି ଗୋଟେ, ଏଇଟା କେବେ ହେଇଥିଲା? ଏଇଟା ଆସିଥିଲେ ଏଇଟା 4-5-6 ମନ୍ଥ ଲକ୍ଡାଉନ ପୂର୍ବ ଭିତରେ, ମଝିରେ ବି କ'ଣ ହୋଇଥିଲା ତାଙ୍କର ହେଲା। ତ ସେ କହିଲେ ମାନେ କାହିଁ କହୁଛନ୍ତି, ମୁହଁର ତ କଥା ଲୋକମାନେ କହୁଛନ୍ତି, ପ୍ରୁଫ୍ ଦେଖୁନାହାନ୍ତି? ନାଇଁ କିଛି ନାହିଁ। ଅପରବ୍ୟୟ କହୁଛନ୍ତି ଆମର ଦାଦାଗିରି କରି ତାଙ୍କର ଜିନିଷ ଫୋପାଡ଼ି ଦେଲେ, ତାଙ୍କଠୁ ପଇସା ଛଡ଼ାଇ ନେଇଛନ୍ତି କିଏ ଦୋକାନରେ? ଦୋକାନଦାର କହୁଛନ୍ତି। ହଁ, ଆମେ କ'ଣ, ଆମେ ତ ମାନେ କି କ'ଣ ଟ୍ରେନ୍ ମାନେ, ଆମେ କ'ଣ ମାନେ କି ରୋଡ଼ ପା ଛିଡ଼ା ମାନେ ହିଁ ଯେଉଁଟା କି ଆମେ ଯେଉଁ ଯାଇକି ଆମେ କ'ଣ ଆର କ'ଣ ଆମର ଆଗର କ'ଣ କେସ୍ ଅଛି କିଏ କହିପାରିବେ ଏଇଟା, କି ଆମେ ଦୋକାନ ଦୋକାନ ବୁଲିକି ଲୋକମାନଙ୍କୁ ପଇସା ଛଡ଼ାଛୁ? ମାଡ଼ ହିଁ ମାଡ଼ି ଅଭିଯୋଗ ଆସିଛି ଆପଣଙ୍କ, ସବୁ ମିଛ କଥାଟା କିଛି ନାହିଁ। କାହିଁକି ଆମେ କାହିଁକି ବାଟେଇବୁ? ଆଜି ପର୍ଯ୍ୟନ୍ତ କାହାକୁ ବାଟେନି ଯେଉଁଥିରେ ପାଠି ଦୋକାନ ଜିନିଷ ଭିତରେ ଫୋପାଡ଼ିବା ତାଙ୍କୁ ଆଜି କେତେ? ହଁ, ଯଦି ଆମର ଆମ କିଏ ବାଟିବେ ସେଇ କିଛି ଜିନିଷ ପତ୍ର ନାହିଁ, ସେ ସବୁ ମାନେ କି ୱେଷ୍ଟେଜ୍ ଜିନିଷ ଥିଲା। ଆପଣ କେମିତି ଜାଣିଲେ ୱେଷ୍ଟେଜ୍ ଜିନିଷ ଥିଲା? ଆମେ ଦେଖୁଛି, ଆମର ଦୋକାନ ଅଛି ସେଇଟା, ଆମେ କ'ଣ ଦୋକାନ ନେଇବୁନି କି, ଆମେ ଦୋକାନ କରିବୁନି ବସିବୁନି ସିଆଡ଼େ। ଏହା ସହ ସୁନ୍ଦରଗଡ଼ ଜିଲ୍ଲା କିନ୍ନର ଆସୋସିଏସନର ସଭାପତି ଜୟ ତ୍ରିପାଠୀ ସ୍ପଷ୍ଟ କରିଛନ୍ତି ଯେ ଘର ମାଲିକଙ୍କର ସହିତ କିନ୍ନରମାନଙ୍କର ପାରିବାରିକ ସମ୍ପର୍କ ଅଛି। ତେବେ ଏଠି ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ ସରକାର ପୋଲିସ ବିଭାଗକୁ ଦାୟିତ୍ୱ ଦେଇଥିବା ବେଳେ କିନ୍ନରମାନଙ୍କର ଏଭଳି ଦାଦାଗିରିକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୁଁ ମହମ୍ମଦ ଅର୍ସଦ, ତାଲକିପଡ଼ା ରାଜଗାଙ୍ଗପୁର ଥାନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ନିବାସୀ। ଆଜି 10:00 ସମୟରେ, ଆଖପାଖ ସମୟରେ ମୋ ବଡ଼ ଭାଇ ମହମ୍ମଦ ଇଫ୍ତେଖାରଙ୍କ ଦୋକାନକୁ ଯାଇଥିଲି, ତାଙ୍କର ଏକ ଚପଲ ଦୋକାନ ଏବଂ ଇଣ୍ଟରନେଟ୍ କ୍ୟାଫେ ଅଛି। ମୋ ମଝିଆ ଭାଇ ମହମ୍ମଦ ଇଫ୍ତେଖାର ସେ ଯାଇଛନ୍ତି, ଗୋଟେ ଡେଥ୍ ହେଇଛି ବୀରମିତ୍ରପୁର, ଏବଂ ମୋ ବଡ଼ ଭାଇ ମହମ୍ମଦ ଅଫ୍ତାର ସେଠିଙ୍କ ନିଜ ବସ୍ରେ ଯାଇଛନ୍ତି, ଡ୍ୟୁଟି କରିଛନ୍ତି, କୁଚିଣ୍ଡାରେ ଯାଇଛନ୍ତି। ସେହି ସମୟରେ ମୁଁ ତାଙ୍କ ଦୋକାନକୁ ଯାଇଥିଲି, ସେଠାରେ ମୋ ଛୋଟ ଭାଇ ମହମ୍ମଦ ଦସ୍ତଗିର ବସିଥିଲେ ଏବଂ ମହମ୍ମଦ ଇମ୍ତିଆଜ ମୋ ଭିଣେ ବସିଥିଲେ। ତାଙ୍କ ପାଖରୁ 2 ଲକ୍ଷ ଟଙ୍କା ଛୁଟିଥିଲା, ତାକୁ ନେଇକି ମୁଁ ନିଜର ଚପଲ ଦୋକାନ ଅଛି ଆମର ଏଇ ଗ୍ରାଉଣ୍ଡ ଫୁଟବଲ ଗ୍ରାଉଣ୍ଡ ସାମ୍ନାରେ ଯିବା। ତ ସେ ସମୟରେ ମୁଁ କ'ଣ ଦେଖିଲି କି
कि दुकान रो मालिक एम डी कियास दुई पु एम डी वकास एम डी आकिब राउतकर भिणे सलीम ए कलीम सुनार तांकर संबंधी एम डी कुतुब ग्यास मैं दुई पुअर सांग एम डी राशिद और एम डी आसाद ता सहित जोया त्रिपाठी नामक जन किन्नर जी राउतला रहा छः जन सहित आसी आम दुकान में बस माल सहित फिंगा फिंगी कले फिंग सहित मो भिणे एम डी इम्तियाज को मारपीट कले मो भाई सहित झगड़ा कले मो भाईर थी गोटे बैग्रे दुई लक्ष टा जोटा आम ट्रांजाक्शन यूज करते दुकान सेल एवं पेमेंट पैसा आज 10,000 टाँग था सेगले मालपत्र फोपड़ी दे भंगारुजा कले दुकान जो प्रमाणपत्र आम जो कैमेरा लगे जोटा कि रेकर्डिंग था डीवीआर कैमेरा नहीं आमको स्टेटस को मिली आम चाहूँ कि भाई अनुपस्थित थाना वाला कम से कम आज जो भंगारुजा कले आम दुकान डकैती आम बड़ भाई जी अच्छे मंडी तथा अनुपस्थित कम कर तांकर नियर अबाउट 10,00,000 बार लक्ष माल अच्छी बाहर को फिके सेट काटी पैसा मैं लुटी नहीं आउ बहुत हैरान हो भाई नहांती से भी गरीब COVID-19 समय आम के असुविधा सम्मुखीन करुचु आई समय मकान मालिक जदि भड़ादर को एमती हैरान कर खावा पीवाई असुविधा होती किंतु आम बिक्री समय आम दुकान भड़ा आमको कहते 15,00,000 दि ना दुकान खाली कर दुकान न खाली करिवारु मासे पूर्व दुकान छात होल मारिकी पा गड़ाऊ थाना आम आसिक आम थाना आम बुझाणी सन्दा कले और कहे COVID-19 सरला तुम दुकान बुझाणा बस करदे आम हाँ कहीं गलु कि सत्ते आम चाहते कि जो मैंने कम करेस्ट कराऊ आउ जो जया त्रिपाठी और बाकी सहपाठी केस किसी संबंध नहीं आसिक ये भंगारुज कले से खाली पैसा नहीं कि आसकी समस्त लगे कारण से कोर्ट कलापर भी पारे नहीं जया त्रिपाठी को नहीं आस आम न्याय चाहूँ आमको न्याय दि जाऊ आम दुकान जो असुविधा घटी जो आम लस होती रिकवर कर। राजगांवपुर प्रफुल्ल कुमार साहू रिपोर्ट कलिंग समाचार।